ଆପଣମାନଙ୍କୁ ପୁଣି ନୂଆ ଭିଡ଼ିଓ ଦେଖିବା ଭାରି ଥଣ୍ଡା ମୋତେ ଜାଣ ଘୋଡ଼େଇ ଘାଡ଼େଇ ପଡ଼ିଛି। ଆଉ ଯେଉଁ କହୁଥିଲି ଆଶା ଦେର ବାହାଘର ଯେଉଁଦିନ ହଳଦୀ ଦିନ ପିନ୍ଧିଥିଲି ମାନେ ଶାଢ଼ୀ ଆଉ ସବୁ ଗହଣା ଆଉ ତାପରେ ଆପଣମାନଙ୍କୁ ଭିଡ଼ିଓ ଦେଖେନି ଆପଣ ଭାବୁଥିବେ ଭିଡ଼ିଓଟା କୁଆଡ଼େ ଗଲା କିନ୍ତୁ ବହୁତ କିଛି ମଝିରେ ଘଟି ଯାଇଥିଲା ସେଇଟା ଆପଣଙ୍କୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ସେଇଟା ପଛରେ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ କିନ୍ତୁ ଯାଉଛି ଆଶା ଦେଇ ଘରକୁ ଆଉ ସିଏ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ଆସିଗଲି ଲିପୁ ଭାଇ ଘରକୁ ଦେଇ ଆସିଲି। ଇଏ ହେଲା ତା ଘର ଇଏ ହେଲା ଆଶା ଦେଇ ବସିଛ। ୟାରି ବାହାଘରରେ ହେଇଗଲା ଗଣ୍ଡଗୋଳ ପୁରା ବାହାଘର ଯେ ବାହାଘର ପୁରା ଏଇ ପୁରା ମନେ ରହିବ ସେ ବାହାଘର।